ହାଇ ଫ୍ରେଣ୍ଡସ୍, ଆଜି ଆମେ ପଢ଼ିବା ଓଡ଼ିଆ ବ୍ୟାକରଣର ଚାରିଟା ମୂଳ ତତ୍ତ୍ୱ, ଯାହାକୁ ନେଇକି ହିଁ ବ୍ୟାକରଣ ଗଠିତ। ଯେପରି ଧ୍ୱନି, ଭାଷା, ବର୍ଣ୍ଣ, ଲିପି। ଧ୍ୱନି କ'ଣ, ଭାଷା କ'ଣ, ବର୍ଣ୍ଣ କ'ଣ, ଲିପି କ'ଣ, ଏଇ ଚାରିଟା ଜିନିଷକୁ ନେଇକି ଆମେ ସବୁବେଳେ କନଫ୍ୟୁଜ୍ ରହନ୍ତି। ଯେମିତିକି ଧ୍ୱନି ହେଉଛି ଗୋଟେ ପ୍ରକାରର ଶବ୍ଦ ବା ନାଦ। ସେ ଯେକୌଣସି ପ୍ରକାରର ଶବ୍ଦ ହେଇପାରେ, ମଣିଷ ଚାଲିବାର ଶବ୍ଦ ହେଇପାରେ କିମ୍ବା କୌଣସି ଗୋଟେ ପତ୍ର ପଡ଼ିବାର ଶବ୍ଦ ହେଇଥାଏ। ଯେକୌଣସି ପ୍ରକାରର ଶବ୍ଦ ହେଲେ ତାହାକୁ କୁହାଯାଏ ଧ୍ୱନି। ଭାଷା ଆମ ଭାବ ପ୍ରକାଶର ମାଧ୍ୟମ ଅଟେ। ଆମ ମନର ଭାବଟାକୁ ଆମେ ଭାଷା ମାଧ୍ୟମରେ ହିଁ ପ୍ରକାଶ କରିଥାଉ। ବର୍ଣ୍ଣ କ'ଣ ନା ଧ୍ୱନିମାନଙ୍କର ଲିଖିତ ରୂପଟାକୁ ବର୍ଣ୍ଣ କୁହାଯାଏ। ଧ୍ୱନିକୁ ଯେତେବେଳେ ଆମେ ଲିଖିତ ରୂପରେ ପ୍ରକାଶ କରନ୍ତି, ତାହାକୁ ବର୍ଣ୍ଣ କୁହାଯାଏ। ଏହାକୁ ଅକ୍ଷର ମଧ୍ୟ କୁହାଯାଏ। ଏହାର ଅନ୍ୟ ନାମ ଅକ୍ଷର। ଲିପି କ'ଣ ନା ଯେହେତୁ ବର୍ଣ୍ଣ ହେଉଛି ଧ୍ୱନିମାନଙ୍କର ଲିଖନ ସଂକେତ, ତାକୁ ଲିପି ମଧ୍ୟ କୁହାଯାଏ। ବର୍ଣ୍ଣଟା ଯେହେତୁ ଧ୍ୱନିମାନଙ୍କର ଲିଖନ ରୂପ, ତାକୁ ଲିପି ମଧ୍ୟ କୁହାଯାଏ।